କରି ଶୀଘ୍ର ମୋ ସାନ ଭାଇର ସନ୍ତାନ ନେଇଆସିବ ତାହେଲେ କ'ଣ ମୋ ସାନ ଭାଇକୁ ମୁଁ ପାଇଯିବି ମୁଁ ମୋ ସାନ ଭାଇକୁ ପାଇଯିବି। ଆନନ୍ଦର ସମ୍ବାଦ ଆଜ୍ଞା, ଆନନ୍ଦର ସମ୍ବାଦ। ଆଜ୍ଞା ଆଉ କାନ୍ଦନ୍ତୁନି, ଆଖିରୁ ଅଶ୍ରୁ ଗଳିବନି ଆଜ୍ଞା। 7 ଦିନ ପରେ ଆମ ସାନ ରାଜାର ସନ୍ଧାନ ମୁଁ ପାଇଗଲି। ଆମ ସାନ ରାଜା ଗଙ୍ଗା ନଦୀ ଗୋଟେ ନାଇଁ କହିଛେ ମୋ ସାନ ଭାଇ କହି ରାଜା ମୋ ତ ରହିକା ରାଜୁଛି ମୋ ଘୁମରି ଘୁମରି କାନ୍ଦୁଛି। ତମେ ମୋ ସହିତ ଉପହାସ କରୁଛ। 7 ଦିନ ପରେ ସାନ ରାଜାର ସନ୍ଧାନ ପାଇଲା ପରେ ମୁଁ ଆନନ୍ଦରେ ଗୀତ ଗାଉଛି ଆଜ୍ଞା। ଆରେ ମୋ ସାନ ଭାଇ ମଧୁ କୋଉଠି ଥିଲା କଣ କରୁଥିଲା? ଆମ ସାନ ରାଜା ଗଙ୍ଗା ନଦୀ ଗୋଟେ ଆତ୍ମ କହି ଦେବି ମୋ ସାନ ଭାଇ ମଧୁ କୋଉଠି ଥିଲା କଣ କରୁଥିଲା? ଆରେ କି କଣ କଲା? ମୁଁ ଆସିଲି ଆମ ସାନ ରାଜା 7 ଦିନ ପରେ ମୋ ସାନ ଭାଇ ମଧୁ କୋଉଠି ଥିଲା ଆଉ ସେ କଣ କରୁଥିଲା? ଆମ ସାନ ରାଜା ଗଙ୍ଗା ନଦୀ ଗଙ୍ଗା ନଦୀ ଗଙ୍ଗା ନଦୀ ବେଶ କୂଳ କୂଳରେ କୂଳରେ ଜଗନ୍ନାଥ ମୋ ସାନ ଭାଇ ମଧୁ ଜଗନ୍ନାଥଙ୍କର ଗୀତ ଗାଉଥିଲା। ସେଇଟା ମୁଁ ତ ଧାଇଁ ଆଇନି ନା ଢଙ୍କି ଯାଇଛି କହିପାରୁନି। ଗଙ୍ଗା ନଦୀକୁ ଡେଇଁ ନା ଗଙ୍ଗା ନଦୀ କୂଳରେ ଜଗନ୍ନାଥଙ୍କର ଗୀତ ଗାଉଥିଲା। ମରନ୍ତୁନି ନା ଏ ବୁଢୀ ଯାହା କହିଲା କଣ ମିଛ କହିଲେ? ସେ ବୁଢୀ କହିଲା କୁଆଡେ ମୋ ସାନ ଭାଇ ମଧୁଟା ଦେଇ ଆତ୍ମହତ୍ୟା କରିବା ବୋଲି। ମିଛ କହିଲା। ତା ଘର ହଉଛି ଏଇ ବଗଲାଢିଆ। ତା ଘର ମୁଁ ଯୋଉ ଡେଙ୍ଗୁରା ଦେଇଥିଲି ଡେଙ୍ଗୁରା କହିଲା ଗଲା 5,000 ଟଙ୍କା ନେଇ ମୁଁ ପ୍ରଥମରୁ କହୁନଥିଲା ସାନ ରାଜା କାନ୍ଦିଲେ କାହିଁକି ମିଛ କହିକି ନେଇକି ଚାଲିଗଲା। ରାଜା ମଦ ନେଇତେ ବୁକା ନୁହଁ। ଯେ ପର୍ଯ୍ୟନ୍ତ ମୁଁ ମୋ ସାନ ଭାଇକୁ ନ ପାଇଛି ସେ ପର୍ଯ୍ୟନ୍ତ ସେ ବୁଢୀକୁ ମୁଁ କେବେ ମୋ କାରାଗାର ମଧ୍ୟରେ ମୁକ୍ତି କରିବି। ଠିକ କରିଛନ୍ତି ମିଛ କଥା। ଏ ବୁଢୀ ମୋ ଆଗରେ ମିଛ କହିଛି ମାନେ ତାକୁ ନେଇ ଆସ ମହିଳି ନିକଟକୁ। ଏବେ ଯାଉଛି ତାକୁ ନିଶ୍ଚୟ ଦଣ୍ଡ ବିଧାନ କରିବି। ଏବେ ଦେଖିବୁ ତାଙ୍କର ମିଳନ ମୋର ଯନ୍ତ୍ରଣା। ଆରେ ତୁ କୌଣସି ଚୋର ଭାବରେ କରିଥିଲୁ?
अरे तो जन्म दियर जो हर की उठा दी थी यही अपना कंठरा बोला कोई अरे कहीं की कोई भाई खाली तो पिछली भरली पाटी जल्दी हो जाओ जाओ जाएगा पाटू है तो मैं ना मैं तो नहीं होगा खाना भाई को उपहार मो खाना भाई को कौन हारो तो कहीं नहीं थी कौन हारो तो कहीं नहीं थी आगे पिंडी नहीं जाने और मैं देखी ना भी नहीं छो नहीं थी है कहो अंदर पाओ वो बजाऊ से वो पहुंचा जिसे कौन तो हरा तो पता से जल्दी ना कोई नहीं बोला हाँ अरे कौन कहीं बोली अरे कौन बोला अरे तो मुझे बजाऊ थी मुझे मुझे नहीं बोला अपन हम क्या ना कौन मुझे पूछ वो सानो भाई रो बड़ा कौन तो तो पापा से जमती भूल भूल किस तो भूल के भूल अंदर पा भाई आगे आ ये पुरस्कार दी थी सही ना मुझे बोल वो सानो भाई मोटू तुमको पुरस्कार दे थी पुरस्कार दे है कहीं की कौन सी भाई वो सानो भाई मोटू तुम्हें कोई हालत पुरस्कार नहीं था भूल चलो प्रथम तो भूल भूल बहुत बड़ा पर ये पुरस्कार नहीं दिले मधुए मोर ऊपर मुक्त होइछि अच्छा ताले तुम्हें कोटी की स्कीम में सुनोनी हाय हाय भाई कौन था पुरस्कार देती आगे ये मुझे ଆମ ସାରଜା ବଙ୍ଗାଳୀ ଗୁଡେ ଆତ୍ମହତ୍ୟା କରୁଛନ୍ତି ମୁଁ ତାଙ୍କୁ ପାଣି ଉଦ୍ଧାର କଲି ସେତେବେଳେ ଏକଦା ଭାଇକୁ କହିଲେ ଭାଇ ମନରେ କଷ୍ଟ ହବ ଦେଇକି ମତେ ମାଂସ ସୁରକ ଏଇ ରତ୍ନହାର ଦେଲେ ଏଠି ରତ୍ନହାର ଧରା ପଡିଲା ମୁଁ ସତ କଥା କହିଲି ତାଙ୍କୁ ରତ୍ନହାର ପିନ୍ଧିଲି ଆପଣ ମତେ ମାରିଲେ ସବୁ କଥା ଶେଷ ହେଲା ପିନ୍ଧିଲି अरे कहीं कि तू तो बड़ा भाई को छाड़ी जाएगी अरे अभी तक चलने पर मन में दुख नहीं कहीं कि तो बड़ा भाई सारो भाई को छाड़ी जाएगी तो आत्महत्या करे भाई कौन से बड़ा भाई कौन से तुम नहीं सुन रहे तब वो सब लोग क्या कहो कि आत्महत्या करने के लिए दिला मैं कहीं की एक बारी को बोलो प्रतीक को लगाते एक बारी को बोलो प्रतीक को लगाते तो वो सब भाई वो तुमको कौन चली तो अरे तो जाओ तो कौन होते हो एक बारी को बोलो प्रतीक को लगाते वो तो कौन होती अरे वो तो एक बारी को बोला चला था पोता बोला
सोड कोणाला माझीच्या बायको. ए नको! Kan sati gitu. Jauh sana mau di bawah di kebun itu